ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆପଣମାନେ ତ ଜାଣିଥିବେ, ଗଣପତି ବାବା is coming ଆଉ ଗୋଟେ ଦିନରେ। ଆମ ଘରେ ସବୁ ବର୍ଷ ଗଣେଶ ବାବାଙ୍କ ପୂଜା ହୁଏ। ଗୋଟେ ଛୋଟିଆ ମୂର୍ତ୍ତି ଆଣେ, ଆମ ଘରେ ପୂଜା କରୁ ଆମେ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜି ଗଣପତି ବାବାଙ୍କୁ ଆଣିବା ପାଇଁ। ତ ଘରେ କହୁଥିଲେ କାଲି ଯାଇକି ରବିବାରେ ନେଇ ଆସିବା ପାଇଁ ଗଣପତି ବାବାଙ୍କୁ। ମୁଁ କହିଲି ନାଇଁ, ଆଜି ଶିବଙ୍କ ବାର, ତ ଆଜି ଅଣା ହବ। ଚାଲନ୍ତୁ, ଆମେ ଦେଖିବା ଆମ ମାର୍କେଟରେ କେମିତି ଡେକୋରେସନ୍ ହେଇଛି ଏବଂ ମୁଁ ଯାଉଛି ଏଇନା ଗଣପତି ବାବାଙ୍କୁ ଆଣିବା ପାଇଁ ଗାଧେଇକି। ଚାଲନ୍ତୁ ଦେଖିବା। ଏବଂ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗେ ସାଙ୍ଗ ମୁଁ ଗାଧେଇକି ରେଡି ହେଇଗଲି ଏବଂ ମାର୍କେଟ ଚାଲ, ଆଉ ରହିହଉନି। ଏଇଟା ଆଜି କେତେ ଭିଡ଼ ଗଣେଶ ପୂଜା ପାଇଁ। ଏପଟେ ପୁଣି ଖରା, ଉଫ୍ କି ଗରମ। ହେଲେ ବି ଭିତରେ ଜୋଶ ଆସୁଛି, କାରଣ ଗଣେଶ ମୂର୍ତ୍ତି ଆମେ ଆଣିବୁ। ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ଦେଖିକି ମୋର ତ ସବୁ ଥକାନ ଉଡ଼ିଗଲା। ୱାଓ, କେତେ ବଢିଆ ହେଇଛି ମୂର୍ତ୍ତି ସବୁ। ମତେ ଖାଲି ମୋ ଘର ପାଇଁ ହିଁ ନବାର ଅଛି, ମାନେ ମୁଁ ଗୋଟେ ଛୋଟିଆ ମୂର୍ତ୍ତି ହିଁ ନେବି। ଏତେ ବଡ ବଡ ମୂର୍ତ୍ତି ତ ମତେ ନବାର ନାହିଁ। ତ ମୁଁ ଦେଖୁଛି ଛୋଟ ମୂର୍ତ୍ତି ସବୁ କୋଉଠି ଅଛି। ଏଗୁଡ଼ା ସବୁ ଆମ କେଉଁଝର ତିଆରି ମୂର୍ତ୍ତି, ଆମର ଦେଶୀ ମୂର୍ତ୍ତି। ବଟ୍ ଆହୁରି ବହୁତ ସାରା ମୂର୍ତ୍ତି ଅଛି ଯୋଉଟା କି କୋଲକାତାରୁ ଆସିଛି ଏବଂ ତାର ଯଦି ଆପଣ ରେଟ୍ ଶୁଣିବେ, ଆପଣଙ୍କର ନିଦ ଉଡ଼ିଯିବ। ଛୋଟିଆ ଛୋଟିଆ ମୂର୍ତ୍ତି ସବୁ 1000 ଟଙ୍କା, 2000 ଟଙ୍କା, 1100 1200 ଟଙ୍କାରୁ ଷ୍ଟାର୍ଟ ଛୋଟିଆ ଛୋଟିଆ ମୂର୍ତ୍ତି। ଖାଲି ବହୁତ ମୂର୍ତ୍ତି ଦେଖିବା ପରେ ମୁଁ ଚଏସ୍ କଲି ସେ ଉପରେ ଯୋଉ ଡାହାଣ ପଟେ ଯୋଉ ମୂର୍ତ୍ତି ଅଛନ୍ତି ଗଣେଶ ଭଗବାନଙ୍କର, ସେଇ ମୂର୍ତ୍ତିଟିକୁ ମୋ ସାଙ୍ଗ ଚଏସ୍ କଲା। ତ ମୁଁ ସେଇ ମୂର୍ତ୍ତିଟାକୁ ଏଇନା ନେଇକି ଆସିବି। ମୂର୍ତ୍ତି କିଣା ତ ସରିଗଲା, ବଟ୍ ଏଇନା ହଉଛି କଥା ଗଣେଶ ଭଗବାନଙ୍କୁ କିଏ ଧରିକି ବସିବ ଆଉ କିଏ ଗାଡ଼ି ଚଲେଇବ। ବହୁତ ବହେସ ହେଲା ଏବଂ ଫାଇନାଲି ମୁଁ ଗାଡ଼ି ଚଲେଇଲି ଏବଂ ମୋ ସାଙ୍ଗ ଗଣେଶ ଭଗବାନଙ୍କୁ ଧରିଲା। ଗଣପତି ବାବା! ଫାଇନାଲି ମତେ ଗଣେଶ ଭଗବାନଙ୍କୁ ଧରିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ ମୁଁ ତାକୁ କହୁଛି ଆଗାଡୁ ଭିଡ଼ିଓ କର, ପଛାଡୁ ଭିଡ଼ିଓ କର, ପୋର୍ଟ୍ରେଟ୍ କରି ଭିଡ଼ିଓ କର ଏବଂ ତାକୁ କିଛି ବି ଆସୁନି, କ'ଣ କହିବି। ଏବଂ ପୂଜା ଷ୍ଟାର୍ଟ ହେବା ପୂର୍ବରୁ ଡ୍ରେସ୍ ପତ୍ର ସବୁ କିଣା ସରିଗଲା ଏବଂ ପୂଜା ଷ୍ଟାର୍ଟ। ॐ गं गणेशाय निवेदयामि स्वाहा। गं गणेशाय निवेदयामि स्वाहा। ॐ ईक्षणं वीक्षणं चैव तारणम् अवरुद्धं हेतुमुद्रां महामुद्रां अमृतकणमुद्रां। ଆଜି ନନା ସକାଳ 7ଟାରୁ ଆସିଛନ୍ତି। ଏତେ ଶୀଘ୍ର ମୁଁ ଫାର୍ଷ୍ଟ ଟାଇମ୍ ମୋତେ ଲାଇଫରେ ଏତେ ଶୀଘ୍ର ପୁଷ୍ପାଞ୍ଜଳି ଦେଇଥିଲି। ଏବଂ ସେ ଆସିଲେ, ମୁଁ ତାପରେ ଗଲି ଗାଧେଇବାକୁ। ସେ ଆଜି ପୁରା ବିଜି ଥିଲେ। ତାପରେ ସାଙ୍ଗମାନଙ୍କ ସହିତ ପ୍ରବଳ ବୁଲାବୁଲି ଏବଂ ରାତିରେ ମେଢ ଦେଖିବା ପାଇଁ ଗଲୁ। ଏତେ ସୁନ୍ଦର ଲାଗୁଛି ଆଜି, ସବୁଆଡେ ଲିଚୁ ଲାଇଟ୍, ପୁରା ରଙ୍ଗୀନ ଲାଗୁଛି। ଆଉ ଏଇଠି ଆମ କେନ୍ଦୁଝରର ସବୁଠୁ ବଡ ମୂର୍ତ୍ତି ହୁଏ ଏଇଠି ଆଉ ଗୋଟେ ଜାଗାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଡେକୋରେସନ ହେଇଛି। ଲୋକ ଭିଡ, ମାନେ ବହୁତ ଭିଡ। ୱାଓ, କେତେ ବଢିଆ ଲାଗୁଛି ଗଣପତି ବାବାଙ୍କର ଏଇ ମୂର୍ତ୍ତିଟି। ତ ତାପରେ ଆମେ ଚାଲିଗଲୁ ଆଉ ଗୋଟେ ମେଢକୁ। ସେଇଠି ବି ବହୁତ ବଡ ଗଣପତି ବାବା ଅଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ କରିବା ବାବାଙ୍କ ଦର୍ଶନ। ୱାଓ, ଇଏ ବୋଧେ ସବୁଠୁ ବଡ ମୂର୍ତ୍ତି ମତେ ଯାହା ଲାଗୁଛି। ଆଉ ତାପରେ ସବୁଠୁ ଦୁଃଖର କଥା, ବିସର୍ଜନ। ଆକ୍ଚୁଆଲି ଗଣେଶ ପୂଜା ଦିନ ଯେତେ ମଜା ଲାଗେ, ସେତେ ଦୁଃଖ ବି ଲାଗେ ଯୋଉଦିନ ବିସର୍ଜନ ହୁଏ ଠାକୁରଙ୍କର। ଫାଇନାଲି ସାଙ୍ଗମାନେ, ମୁଁ ତ ମୋ ଗଣେଶ ପୂଜାର ଏକ୍ସପିରିଏନ୍ସ ସେୟାର କଲି ଆପଣମାନଙ୍କୁ। ଆପଣ ମଧ୍ୟ କମେଣ୍ଟ କରି ମୋତେ ନିଶ୍ଚୟ ସେୟାର କରନ୍ତୁ, ଆପଣମାନଙ୍କର ଗଣେଶ ପୂଜା କେମିତି କଟିଲା, କେମିତି ଏନ୍ଜୟ କଲେ ସାଙ୍ଗମାନଙ୍କ ସହିତ, କେମିତି ପୂଜା କଲେ, କେମିତି ପୁଷ୍ପାଞ୍ଜଳି ଦେଲେ, ସବୁ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।